ମୁଁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଉ ସବୁଠୁ ବଡ଼ କଥା ହେଲା ଆଜି ଆମେ ପ୍ରମୋଦ ଭଗତଙ୍କୁ ପାଇଛୁ। ଆଜି ସେ ଆଜି ଶେଖ ରାମ ସାହେ ଅର୍ଜୁନ ଆୱାର୍ଡ଼ ପାଇଛନ୍ତି, ବହୁତ ଗୁଡ଼ାଏ ଆୱାର୍ଡ଼ ପାଇଛନ୍ତି। ଆମେ ଭାଗ୍ୟବାନ ତାଙ୍କୁ ଆଜି ପାଇଲୁ। ଆଉ ସେ ନୂଆପଲ୍ଲୀ ରହୁଛନ୍ତି, ତାଙ୍କୁ କହିଲା ମାତ୍ରେ ସେ ଆସିଛନ୍ତି। ତାଙ୍କ ଟାଇମ୍ ଶୁଣନ୍ତୁ, ଏଇଟା ଉଦ୍ଦେଶ୍ୟ କ'ଣ? ଏଇ ଆମ ରେସିଡ଼େନ୍ସି ପାଖରେ ଅଛି, ଏ ଜାଗାଟା ଖାଲି ପଡ଼ିଥିଲା, ତାହେଲେ ଖାଲି ପଡ଼ିଥିଲା ଲୋକଙ୍କର ଏଣ୍ଟରଟେନମେଣ୍ଟ ଯେତେବେଳେ ଯା ଆସିବ ସମସ୍ତଙ୍କ ପାଇଁ ଏରିଆ ପାଇଁ ଯେଉଁମାନେ ଆସିଲେ ତାଙ୍କ ଖେଳ ପାଇଁ ଗୋଟେ ଏଣ୍ଟରଟେନମେଣ୍ଟ କରିବାକୁ ଏଇଟା ଓପନିଂ କରୁଛୁ। ଆଉ ଉଦ୍ଦେଶ୍ୟ କିଛି ନାହିଁ, ସମସ୍ତେ ଖେଳିପାରିବେ, ଯେଉଁମାନେ ଆସିଲେ ଖେଳିପାରିବେ, କିଛି ସେମିତି କିଛି ବାରଣ ନାହିଁ। ନାଇଁ ନାଇଁ କିଛି କୋଚିଂ ଦିଆ ହେବନି, ଯେ ଆସିଲେ ସମସ୍ତେ ଖେଳିଯିବ। ଏଇଟା ଓପନ୍ ରହିବ, ଓପନ୍ ରହିବ, ଓପନ୍ ରହିବ, ସମସ୍ତଙ୍କ ପାଇଁ ଆସିବେ, ଯିଏ ଆସିବେ ପିଲାମାନେ ଖେଳିବାରେ ଯେତେବେଳେ ସଦାବେଳେ ଓପନ୍ ରହିବ, ଚାବି ବି ଓପନ୍ ରହିବ। ଏଠି ଆମେ ଅଛୁ ପାଖରେ, ଯେ ଯିଏ ଚାବି ମାଗିଲା ସମସ୍ତେ ଖେଳିବାକୁ ସବୁ ସୁବିଧା ଦିଆହେବ, କିଛି ଅସୁବିଧା ନାହିଁ। ବେଶୀ କହିବାକୁ ଗଲେ ଆମେ ବି ଏମିତିଆ କୋର୍ଟରୁ ଆମର କ୍ୟାରିୟର ଆରମ୍ଭ କରିଥିଲୁ, ଯେଉଁଠି ଆପଣମାନେ ସମସ୍ତେ ଜାଣିଛନ୍ତି ବରଗଡ଼ ଜିଲ୍ଲା ଅତାବିରା ଗ୍ରାମରେ ମୋ ଜନ୍ମଭୂମି। ତ ସେ ଜାଗାରୁ ଆମେ ସେମ୍ ସିମେଣ୍ଟ କୋର୍ଟରୁ ଆରମ୍ଭ କରିଥିଲୁ, ଆର୍ ଏମିତିଆ ସିମେଣ୍ଟ କୋର୍ଟ ଥିଲା, ଏମିତିଆ କୋର୍ଟ ଥିଲା। ତ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଯେ କି ଏହି ବଡ଼ ଅଗ୍ରୱାଲ ଫ୍ୟାମିଲିକୁ, ଯେ କି ଗ୍ରୀନ୍ ଟି ସେମାନେ ଏତେ ବଡ଼ ଇନିସିଏଟିଭ୍ ନେଇଛନ୍ତି। କ'ଣ ପାଇଁ କି ହୁଏ କି ଗ୍ରାସ୍ ରୁଟ୍ରୁ ଆମକୁ ଡେଭଲପ୍ କରାପଡ଼େ, ଆଉ ଯାହା ବି ହଉ ତାଙ୍କ ଭିଜନ୍ ଅଛି କି ଯେଉଁ ଆମ ସାଇ ପଡ଼ିଶାର ଲୋକ ପିଲାମାନେ ଅଛନ୍ତି ସେମାନେ ଟିକିଏ ଖେଳି କିଛି ଆଜ୍ ଏ ଫିଟନେସ୍ ଅର୍ ହେଲ୍ଥ କନସିୟସ୍ ରହିକି ଟିକିଏ ଆଗକୁ ବଢ଼ିବେ। ତ ଏଇଟା ବହୁତ ଭଲ ଭିଜନ୍, ଆଉ ନିଶ୍ଚୟ ଏଇଟା ପୁରୁଣା ଦିନର ସ୍ମୃତି ମୋତେ ମନେ ପଡ଼ିଗଲା। ଆମେ ସିମେଣ୍ଟ କୋର୍ଟରେ ଖେଳିଥିଲୁ, ଆଉ ଏହି ସିମେଣ୍ଟ କୋର୍ଟରୁ ଖେଳିକି ମୁଁ ଏପର୍ଯ୍ୟନ୍ତ ଆସିଛି। ତ ମୁଁ ବହୁତ ଖୁସି ଅଛି କି ପୁଣି ଥରେ ଆମେ ଏଇ ଭିଜନ୍କୁ ଦେଖୁଛୁ। ଆଉ ମୁଁ କହିବା ମୋତେ ଯାହା ହଉ ନା କାହିଁ, ସମସ୍ତଙ୍କୁ ଏମିତି ଛୋଟ ଛୋଟ ଇନିସିଏଟିଭ୍ ନେବା କଥା, ଯଦ୍ୱାରା କି ସମସ୍ତ ପିଲାଙ୍କୁ ଅପରଚୁନିଟି ମିଳିବ ନିଜର ଟ୍ୟାଲେଣ୍ଟ ଆଗକୁ ନେବାକୁ। ଆଉ ସେଥିପାଇଁ ମୁଁ କହିବି କି ଥ୍ୟାଙ୍କ ୟୁ ସୋ ମଚ୍, ଆଉ ଏମିତି ଭିଜନ୍ ଗୁଡ଼ା ଆଗକୁ ବଢ଼େଇଥାନ୍ତୁ। ଶୀତ ଦିନ ହେଲା ମାନେ ଗୋଟେ କଥା ମନେ ଅଛି ମୋର ଛୋଟବେଳୁ, ଶୀତ ଦିନ ମାନେ ବ୍ୟାଡ଼ମିଣ୍ଟନ ଖେଳ ହେବ, ସେ ରାସ୍ତା ଉପରେ ହଉ, ଘର ଛାତ ଉପରେ ହଉ, ଟିକେ ଛୋଟିଆ ଜାଗାଟା ମିଳିଗଲେ ବି ବ୍ୟାଡ଼ମିଣ୍ଟନ ଘରେ ଘରେ ଖେଳା ହୁଏ। ଆଜି ଏଇଠି ଏହି ଆରେଞ୍ଜମେଣ୍ଟ ଦେଖିକି ବହୁତ ଖୁସି ଲାଗୁଛି ଯେ ଠିକ୍ ଶୀତ ଦିନ ବେଳକୁ ଏଇ କୋର୍ଟଟି ତିଆରି ହୋଇଯାଇଛି, ଆଉ ବ୍ୟାଡ଼ମିଣ୍ଟନ ଖେଳିବା ପାଇଁ ଗୋଟେ ବହୁତ ସୁନ୍ଦର ଭାବରେ ସମସ୍ତଙ୍କୁ ୱେଲକମ୍ କରାହେଉଛି। ଏଠି ଗୋଟେ ବ୍ୟାଡ଼ମିଣ୍ଟନ କ୍ଲବ୍ ବି ହେବ, ସମସ୍ତଙ୍କୁ ଏଇଠି ଓପନ୍ ଅଛି, ସମସ୍ତେ ଆସିକି ଏଇଠି ଖେଳିପାରିବେ। ଆଉ ନିହାତି ଭାବରେ ଆସିଛି ମାନେ ମୁଁ ବି ଆଜି ଟିକିଏ ଖେଳିକି ଯିବି ବ୍ୟାଡ଼ମିଣ୍ଟନ, ଶୀତ ଦିନରେ ଖେଳିବା ସମସ୍ତେ ଖେଳିବା କଥା। ଆଉ ବ୍ୟାଡ଼ମିଣ୍ଟନ ଖେଳିବାର ଗୋଟେ ବହୁତ ବଡ଼ ମାନେ ଆଡ଼ଭାଣ୍ଟେଜ୍ ହେଉଛି, ଯେମିତି ଫୁଟବଲ୍ ହେଲା କିମ୍ବା ଅନ୍ୟ କୌଣସି ଗେମ୍ରେ ବହୁତ ଦୌଡ଼ାଦୌଡ଼ି ଥାଏ, ଏଠି ସେମିତି ନଥାଏ, କିନ୍ତୁ ଗୋଟେ ଜାଗାରେ ଠିଆ ହୋଇକି ବି ଯେତିକି ଡେଇଁବାକୁ ପଡ଼େ ଅଟୋମେଟିକାଲି ଜଣେ ଫିଟ୍ ହୋଇଯିବ, ଜଣେ ତା'ର ଯାହା ବି ରୋଗ ଥିବ ସବୁତକ ପଳେଇଯିବ। ତ ନିଶ୍ଚିତ ଭାବେ ଆପଣମାନେ ବି ନିଜ ଘର ଘର ଯେଉଁଠି ବି ଆପଣ ଅଛନ୍ତି ଗୋଟେ ଜାଗା ଡେଭଲପ୍ କରନ୍ତୁ, ଆଉ ବ୍ୟାଡ଼ମିଣ୍ଟନ ଖେଳନ୍ତୁ ଶୀତଦିନ ଆସିଲା ମାନେ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।